ପ୍ରଥମେ ପଜିଟିଭ ତାପରେ ନେଗେଟିଭ ଆଉ ପୁଣି ଥରେ ଟେଷ୍ଟ କଲା ପରେ ଆସିଛି ଇନକନକ୍ଲୁସିଭ ରିପୋର୍ଟ। 3 ଦିନରେ 3 ପ୍ରକାରର କୋଭିଡ ରିପୋର୍ଟ। ଭିନ୍ନ ଭିନ୍ନ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱରେ ବିଜେପି ବିଧାୟକ ନାଉରୀ ନାୟକ। 19 ସେପ୍ଟେମ୍ବରରେ ବିଧାନସଭା ପରିସରରେ କରୋନା ଟେଷ୍ଟ କରିଥିଲେ ବିଧାୟକ ନାଉରୀ ନାୟକ ଆଉ ରିପୋର୍ଟ ପଜିଟିଭ ଆସିଛି ବୋଲି ତାଙ୍କୁ ଫୋନ ଯୋଗେ ଜଣାଇ ଦିଆଗଲା, କିନ୍ତୁ ତାଙ୍କୁ କୌଣସି ରିପୋର୍ଟ କପି ଦିଆଯାଇନଥିବା କହିଛନ୍ତି ବିଧାୟକ। ତେବେ ସନ୍ଦେହ ହେବାରୁ ପୁଣି ଥରେ 20 ସେପ୍ଟେମ୍ବରରେ ICMR ଦ୍ୱାରା ଅନୁମୋଦନ ପାଇଥିବା ଏକ ଘରୋଇ ଲ୍ୟାବରେ ଟେଷ୍ଟ କରାଇଥିଲେ ନାଉରୀ ଏବଂ ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିଲା। ଏହାପରେ ବିଧାନସଭା ସହ ଯୋଗାଯୋଗ କରିଥିଲେ ବିଧାୟକ ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅର୍ଥାତ୍ ସେପ୍ଟେମ୍ବର 21ରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ନାଉରୀ ନାୟକଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା ଆଉ ଟେଷ୍ଟର ରିପୋର୍ଟ ଆସିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଧାୟକ, କାରଣ ତୃତୀୟ ଥର ନା ଆସିଛି ପଜିଟିଭ ରିପୋର୍ଟ ନା ଆସିଛି ନେଗେଟିଭ ରିପୋର୍ଟ, ଯାହାକୁ ନେଇ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିଧାୟକ ନାଉରୀ ନାୟକ। ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ଶିଳ୍ପ ସମସ୍ୟା, ସମ୍ବଲପୁର ମହାନଗର ନିଗମରେ ସଫେଇ କାର୍ଯ୍ୟକ୍ରମରେ ହେଉଥିବା ଖର୍ଚ୍ଚ ଓ ସମ୍ବଲପୁର ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାକୁ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ନାଉରୀ ନାୟକ। ତେଣୁ ଏହିସବୁ ପ୍ରଶ୍ନ ପଚାରିଥିବାରୁ ଜାଣିଶୁଣି ତାଙ୍କୁ ବିଧାନସଭାକୁ ପ୍ରବେଶ କରାଇ ଦିଆଯାଉନି ବୋଲି ସନ୍ଦେହ କରିଛନ୍ତି ବିଧାୟକ। ଏଥିରୁ ଭିତରୁ ମନରେ ସନ୍ଦେହ ହେଉଛି ଏବଂ କାଲି ରିପୋର୍ଟ ଶୁଣିଲା ପରେ ଯେତେବେଳେ ମୁଁ ପ୍ରାଇଭେଟରେ କଲି ନେଗେଟିଭ ବାହାରିଲା ଏବଂ କାଲି ଯେତେବେଳେ ଖବର ନେଉଛେ ନାହିଁ ଆପଣ ପଜିଟିଭ ନାହିଁ କି ନେଗେଟିଭ ନାହିଁ, ଇଏ ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ନିଶ୍ଚିତ ଭାବରେ ସନ୍ଦେହ ଆସୁଛି ଯେ ବିଧାନସଭା ଭିତରକୁ ପଶିବା ପାଇଁ କ'ଣ ରହିଛି, ଇଏ ସେମାନେ ଜାଣିବେ କେମିତି କାହିଁକି। ମୋତେ ଲାଗୁଛି ଯେ ମୋତେ ବିଧାନସଭା ଭିତରେ ନ ପଶିବା ପାଇଁ ଅନ୍ୟପଟେ ଇନକନକ୍ଲୁସିଭ ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ନହେଲେ ନେଗେଟିଭ ଆସିଥାଏ। 2 ଥର ଅଲଗା ଅଲଗା ଲ୍ୟାବରେ ଟେଷ୍ଟ କଲେ ଥରେ ପଜିଟିଭ ଓ ପୁଣି ନେଗେଟିଭ ଆସିବାର ସମ୍ଭାବନା ରହିଛି, କିନ୍ତୁ ଇନକନକ୍ଲୁସିଭ ରିପୋର୍ଟ କିଛି ନଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେଟା କନଫ୍ୟୁଜନ୍ ଅଛି, ଆଜି ଆମର ଆର୍ଟିପିସିଆର୍ ନେଗେଟିଭ ଆସିଲା ଅନ୍ୟ ଜାଗାରେ ପଜିଟିଭ ଆସୁଛି, ଆଜି ପଜିଟିଭ ଆସିଛି ସେଟା ଉପରେ ପେପର ଦେଖିଲେ ଅନ୍ୟ ଜାଗାରେ ନେଗେଟିଭ ଆସିଲା, କାରଣ ପଜିଟିଭ ମାନେ ଏଇଟା 100% ପଜିଟିଭ ରୋଗ, ସେଥିରେ କିଛି ଡାଉଟ୍ ନାହିଁ। ନେଗେଟିଭ ଥିଲେ ପଜିଟିଭଟାକୁ ଆମେ ଷ୍ଟିଲ୍ ପସିବିଲିଟି ଗୋଟେ ଅଛି, ଡିପେଣ୍ଡିଂ କ୍ଲିନିକାଲ୍ ସିଚୁଏସନ୍ କ'ଣ ଅଛି, ଆମ ପ୍ରୋବାବଲ୍ ସିଟି ସ୍କାନ୍ ଫାଇଣ୍ଡିଂ କ'ଣ ଆସୁଛି, ପେସେଣ୍ଟର କ୍ଲିନିକାଲ୍ ସିଚୁଏସନ୍ ଦେଖି ସେ ଇଭେନ୍ ଆମେ ତାକୁ କୋଭିଡ୍ ହିସାବରେ ଟ୍ରିଟ୍ କରୁଛୁ ନା। ଇନକନକ୍ଲୁସିଭ ରିପୋର୍ଟ କିଛି ନାହିଁ, ଆଇଦର ପଜିଟିଭ ଆସିବ କିମ୍ବା ନେଗେଟିଭ ଆସିବ। ପୂର୍ବରୁ ମଧ୍ୟ କୋଭିଡ ଟେଷ୍ଟ ରିପୋର୍ଟରେ ଭିନ୍ନ ଭିନ୍ନ ରେଜଲ୍ଟକୁ ନେଇ ଅନେକ ଅଭିଯୋଗ ଆସିଛି, ହେଲେ ବିଧାୟକ ନାଉରୀ ନାୟକଙ୍କ ଇନକନକ୍ଲୁସିଭ ରିପୋର୍ଟ ଏବେ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।